बिरियानी पूरा रेडी आ बास्ना केमती राजा तुमर भाई कौन लगुच केमती यही भंगा घरे आमर आज बिरियानीटा हम आज कौन सकालू सकालू मुंड जुटिला सब सांगसाथी मैंने एकाठी होगी बिरियानी स्टार्ट करने बाहरी गलु आउ ये देखिपे तो आमर हेवी गोटे रोसिया पूरा रोषे एक्सपर्ट पूरा सब चिकेन मटन आगे सबुठ देखिथे तो आज बिरियानीटा बनवा देखा जाऊ किए बनाऊँ बिरियानीटा आ भंगा घर भितर हम भूत भी जब कैमेरा रेकर्ड हो जाए मुझे आपको देखी पूरा आम संघर्ष चलती जाल भंगा चलती केड गोड़ मैंने उपाड़ी आनी गछटा राजा ही पूरा बहुत शक्तिशाली हनुमान भक्त ना अरे बाप रे सब तो राग सुझुच काठ उपर ना देखो केमती केटे गोटे गछ उपड़ा के आज रोषे हम बिरियानी बिलिया हे बाप रे पूरा बॉडी देखुच केमी काठ भांगी दूसरी भड़बाड़ भड़बाड़ कर पवन जोर से पूरा हो जलुनी जोर पवन हो लगे से लिभि हो पवन हो प्रबल जोर लिपि जाऊँ सागे सागे जलता लाइन जोर से पूरा पुणी लिपिगला ना लगला राजा तुम से जो देखुन जो डिक्सोरी चैनल दौन लोकटा जंगल बुले बुले लगुच निया तुम पूरा डिक्टस भाई लगुच सागे सागे कौन घसा को लगे दो देखी पड़ो पानी केते पानी पड़ो देखी अधा पानी पकेब अधार बेसी टी न ए कमल तुम कहीं पियाज को मकुच क्यों कौन हम ग्रीसी ब्रिस्टा हम ब्रिस्टा मान तो कह ओ ब्रिस्ता ये काजू सुखिला काजू टे खाओ आमर काजू किशमिश टे बहुत माने हेल्दी लोक ये सब डाइट मेंटेन कर जिम फिम भी जाऊ ये देखो पूरा बिरियानी पीस भाया कटाई देखिले चिकेन आसी ये देखो तो ये चिकेन आज पड़ो बिरियानी हम ये ये मैरिनेट हम इन बढ़िया बढ़िया बड़ बड़ पीस आसी चिकेन जीराटा जीरा पड़ा चोरी कौन कले क्यों राजा ए पुदीना पत्र नहीं कैसो सेटा कौन धनिया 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 अच्छा पानी गरम होला देख लो गोटा गरम ये कौन झुंपुली काठ दालचीनी है ना दालचीनी काश्मीरी मिर्ची काश्मीरी मिर्ची पकड़े बिरियानी नाल नाल देखा तो पवनटा हो आखि की उड़ो ओ नाली नाली पूरा देखा बढ़िया मारे को अदा रसुण पेस्ट चुपुना ए भिनेगार पकाउँ खटा खटा लगुच ना अदा रसुण पेस्ट जो किणाटा नष्ट हेनी बिरियानी भिनेगार से पकाउं आचार मैंने पकई दौना बिरियानी मसला पड़ू एटा कौन सब एटा पकड़े कौन हम ए मल्लीपुलिया वासनाटा हो बास्ना बिरियानी ना बिरियानी सेंट आनी यही बेस पानी में
এটা পইলা ଏବେ ବାସ୍ନା ପାଇଁକା ଗରମ ପାଣିରେ ବିରିୟାନୀ ଚାଉଳଟା ବାସ୍ନା ହେବ। ଆଉ ଟିକେ ପକାଉ। ଦହି ବଚନ ପଇଲା ମ୍ୟାରିନେଟ୍ ବଢ଼ିଆ ହେବ ଦହି ପକେଇଲେ। ଦହିଟା ଆକ୍ଚୁଆଲି କ'ଣ ପାଇଁ ପକେଇବ ମୁଁ ଜାଣିପାରିଲି ଆଜ୍ଞା। ମୁଁ କହିଲି ମାଂସକୁ ସଫ୍ଟ କରିବ ବୋଲି। ମତେ ମୁଁ ଲାଗୁଛି କ'ଣ କହିଲେ ସଫ୍ଟ କରିଦେବ ବୋଲି ମ୍ୟାରିନେଟ୍ ହେଉଛି ନା। ବଢ଼ିଆ ମାନେ ଗୋଳା। ଆରେ ବା କ'ଣ ଗୋଳଉଛ ରାଜା ଭାଇ ତମେ ପୁରା ଯେଉଁ ସିମେଣ୍ଟ ମିକ୍ସଚର ମିକ୍ସିନ୍ ଭଳିଆ ପୁରା ଗୋଳେଇ ଚାଲିଛ ତା ଭିତରେ ଢଗଡ଼ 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 କରିକି। ଆଉ ଏକ୍ସଟ୍ରା ଆମ ପାଖରେ କିଛି ଜାଗା ନାହିଁ ତ ସେଥିପାଇଁକା ଆମେ ଏଇ ଜରିରେ ଧୋଉଛୁ ବିରିୟାନୀ ଚାଉଳ। ବହୁତ ଦୂରକୁ ଆସିକି ରୋଷେଇ କରିବା କଥା। ହଁ ମାନେ ବହୁତ ଦୂରକୁ ଆମେ ଆସିଛୁ। ଆଉ ଏଇଠି ରାତିରେ ଭୂତ ବାହାରୁଛି। ଏଇ ଭାଇ ଆମର ଦେଖିଛନ୍ତି ଭୂତ ରାତିରେ ଏଇଠି। କ'ଣ କେମିତି ଭୂତ ଦେଖିଛନ୍ତି କହିବେ? ଏଇ ଯେଉଁ ଘର ଭିତରେ ସବୁ ଭଙ୍ଗା ଘର ହେଇଛି। ଏଠି ଗୋଟେ ଭୂତଟେ ଦୌଡ଼ିକି ପଳାଏ। ତାକୁ ପକିଆ ହେଇଯାଇଛି କାଜୁକୁ ଆଉ କଢ଼େଇରେ ପୁରା ଛଡ଼ା ହେଇନି ଯେଉଁଟାକି ଉଠିବା ପାଇଁ ସହଜ ହେବ। ପିଆଜ ପଇଲା ପିଆଜ ଛଣା ହେବ। ଛଣା ହେଇକି ତାକୁ ବିରିୟାନୀ ଉପରେ ପକିଆ ହେବ। ଆଉ ପିଆଜ ଜାଗା ହେବନି ତା ଦେହରେ ଜଲ୍ଦି ନା। ଆଉ ଦେଖିପାରୁଥିବ ଆମ ରାଜା ଭାଇ ଧରିଛନ୍ତି ପୁରା ଟପ୍ରେ ଏଡ଼େ ଏଡ଼େ ପିସ୍ର ଚିକେନ୍ ଅଛି। ସେଇଟା ବିରିୟାନୀ ପାଇଁ ରନ୍ଧା ହେବ। ଦେଖୁଛନ୍ତି କେଡ଼େ କେଡ଼େ ପିସ୍ ପୁରା ଭିଡ଼ା ହେବ ଆଜି ଆଉ ଦାନ୍ତରେ ଆଉ। ରାଜା ଭାଇ ତମେ ଆଜି ଭିଡ଼ିଓଟି କାହିଁକି ଭଲ ନୁହଁ ଚିକେନ୍? ଆଉ ତାହେଲେ ଖାଲି ରୋଷେଇ କରୁଛ ଆମ ପାଇଁ। ଦେଖ କେତେ କଷ୍ଟରେ ଆମ ପାଇଁ ରୋଷେଇ କରୁଛନ୍ତି। ଚିକେନ୍ ଖାଇବେନି କହୁଛନ୍ତି। ତାକୁ ଟିକେ ଭଲକି ଗାଣ୍ଠି ଦେଲେ କାରଣ ମେଥି ପଡ଼ିଥିଲା ଆଉ ପିଆଜ ପଡ଼ିଥିଲା ଛଣା ହେଇକି। ଲୁହା ଖଡ଼ିକା ନଥିଲା ବୋଧେ। ଏ ପିଆଜ ପଡ଼ିକି ତା ଦେହରେ ଚିକେନ୍ ଏଠି ଗୋଳିଆ ହେଉଛି। ଏଠି ଯେଉଁ ପିଆଜ ଛଣା ହେଉଛି ସେଠି ତା ଉପରେ ପଡ଼ୁଛି ଆଉ ଗୋଳିଆ ହେଉଛି। ଆମର ଏବେ ପାମ୍ପଡ଼ ଛଣା ହେଲା। ଏତେ ଜୋରେ ତେଲ ଗରମ ହେଇଛି ସାଙ୍ଗେ ସାଙ୍ଗେ ପକୁ ପକୁ ପୁରା ପାମ୍ପଡ଼ ହେଇଯାଉଛି। ଏ 10 ଟଙ୍କିଆ ପାମ୍ପଡ଼ ବହୁତ ଟେଷ୍ଟ ଲାଗେ ପାଟିକି। ରାଶି ପାମ୍ପଡ଼ଠୁ ଏ ପାମ୍ପଡ଼ଟା ବହୁତ ବଢ଼ିଆ ଲାଗେ। ପୁରା ନାଲି ନାଲି ଦେଖାହେଲା। ବଢ଼ିଆ ବଢ଼ିଆ ତେଲ ତେଲ ଦେଖାହେଉଛି। ଆଉ ଟିକେ ବାଡ଼ାও କରିକି ବାଡ଼ାও ଢୋ ଢୋ କରିକି। ଆରେ ବା ଓ ନାଇଁ ଯାହାକୁ ଅଲଗା ପ୍ରକାର ବାସ୍ନା। ଏଇଟା ଲେଗ୍ ପିସ୍। ଏଇଟା ଲେଗ୍ ପିସ୍ ଲଭରମାନଙ୍କ ପାଇଁ ଏଇଟା ହେଉଛି ଲଭରମାନଙ୍କ ପାଇଁ ଲେଗ୍ ପିସ୍ ଲଭରମାନଙ୍କ ପାଇଁକା ଦେଖିବା ଗଲା ଯେଉଁମାନଙ୍କୁ ଲେଗ୍ ପିସ୍ ଭଲ ଲାଗେ ଚିକେନ୍ ଲେଗ୍ ପିସ୍। ହ୍ୟାଲୋ ଗାଇସ୍ ଦେଖିପାରୁଥିବେ ଆମର କୁକୁଡ଼ା ବିରିୟାନୀ। କୁକୁଡ଼ା ବିରିୟାନୀ ପୁରା ଆମ ରାଜା ହାଇଦ୍ରାବାଦରୁ ଶିଖିକି ଆସିଛନ୍ତି ଦମ୍ ବିରିୟାନୀ କେମିତି ହେବ। ଆଉ ବଢ଼ିଆ ମାନେ ଦେଖନ୍ତୁ ଭିଡ଼ିଓରେ ଆଉ ଘରେ ଆକୁ ବନାନ୍ତୁ କେମିତି କେମିତି ବନାଉଛନ୍ତି ଦେଖ ପୁରା ଷ୍ଟେପ୍ ବାଇ ଷ୍ଟେପ୍। ଆଉ କଲର୍ ପକାଉନ ହଳଦିଆ ନେଳିଆ ଏବେ ଆମର ବଢ଼ା ହେବ ବିରିୟାନୀ ହେଇଯାଇଛି। ପୁରା ବାଡ଼ଉଛ କରିକି ଭାଙ୍ଗିଯିବ। ସେଇଟା ଗଲା ଚିକେନ୍ ପିସ୍ ଗଲା। କେଉଁ ପିସ୍ ସେଇଟା ଚିକେନ୍ର?
ଖାଇସାରିଲେ ଦିଆହବ ନହେଲେ ଆଉ ଯେଉଁମାନେ ନ ଖାଇବେ ଫୋପାଡ଼ିବେ। ଡାଲଚିନି ବାସ୍ନା ଜଣେ ବସିଛନ୍ତି ବଢ଼ିଆ ଭାବରେ ଖାଉଛନ୍ତି। କ'ଣ ଲାଗୁଛି? ଗ୍ରେଭି କରିଥାନ୍ତା କିନ୍ତୁ ବେଟର ଅଛି। ବିରିୟାନୀ ଭଳିଆ ଲାଗୁଛି ଆଉ। ଗ୍ରେଭି ଶିଖି ଯାଇଛି ନା। ଆଉ ତମର ଭାଇ କ'ଣ ଲାଗୁଛି କେମିତି? ସେ ଚିକେନ୍ ପରିବା ଲାଗୁଛି ଟି? ଆଉ ପିସ୍ଟେ ଭିଡ଼ ଦେଖିବା କେମିତି ଭିଡ଼ୁଛ ତମର ଷ୍ଟାଇଲ୍ଟା। ଆରେ ବା। ଆଉ ମୋ ରୋଷେଇ ଏଠି ଖାଉଛନ୍ତି ରାଜା ଭାଇ। ରାଜା ଭାଇ ତମେ ଯେଉଁ କରିଛ କେମିତି ଲାଗୁଛି ତମକୁ? କ'ଣ କମି ଲାଗୁଛି କୁହ? ଲୁଣ କମିଯାଇଛି ଟିକେ ନାକୁ। ତ ଲୁଣ କମିଯାଇଛି ଆଉ। ଆମ ଚିକେନ୍ ପିସ୍ ହେଲା ବିରିୟାନୀ କଲେ ବହୁତ ଭଲ। ବିରିୟାନୀ ଟେଷ୍ଟ କରିବା କେମିତି ଲାଗୁଛି? ବିରିୟାନୀ କଲେ ରାଇସ୍ ବହୁତ ବଢ଼ିବ। ଚିକେନ୍ ଫ୍ରାଏ କରିବା ନା କରୁନି ଜାଣିଛୁ ନା କେତେ ଦେହ ପୁରା ପୁଦିନା ବାସ୍ନା ଆସୁଛି। ଲେଗ୍ ପିସ୍ ଭିତରେ ମୋ ଜିନିଷ ପତ୍ର ଏଠି ନାହିଁ। ପୁରା ଟେଷ୍ଟ ବଢ଼ିଆ ଆସୁଛି। ଆପଣ ଯଦି ଭିଡ଼ିଓଟା ଆମର ଭଲ ଲାଗିଥାଏ ତାହେଲେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଆଉ ସେୟାର ମଧ୍ୟ କରନ୍ତୁ ଭିଡ଼ିଓଟି। ଆଉ ରହୁଛୁ କିନ୍ତୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବିରିୟାନୀଟା ଆଜି ପୁରା ଝାକାସ୍ ହେଇଛି।